ବାବାଙ୍କର ଶେଷ ଦିନ ଗୁଡ଼ା ବହୁତ ଯନ୍ତ୍ରଣାମୟ ଥିଲା। ସେ କେବେ ଫିଲ୍ କରି ଦଉନଥିଲେ କିନ୍ତୁ ମାନେ ତାଙ୍କର ଏଇଠି ଯୋଉ ଲାଗିଥାଏ ଡାୟାଲିସିସ୍ ପାଇଁ ଏଇଠୁ ଇଏ ହଉଥାଏ ସିଏ ଏଇଟା ଲାଗିଲା ପରେ ବି ସେ କନଫିଡେଣ୍ଟ ଥିଲେ ଯେ ମୋର କିଛି ହବନି। ଫର୍ଷ୍ଟ ଯୋଉ ଆଟାକଟା ହେଲା ତାପରେ ସେ ଟିକେ ମେଣ୍ଟାଲି ୱିକ୍ ପଡ଼ିଲେ ବଟ୍ ଦେନ୍ ବହୁତ କମ୍ ଦିନ ଭିତରେ ହିଁ ଆଉ ଗୋଟେ ଯୋଉ ସେକେଣ୍ଡ ଆଟାକଟା ହେଲା ସେ ସେକେଣ୍ଡ ଆଟାକଟା ସର୍ଭାଇଭ୍ କରିପାରିଲେ। କ'ଣ ଥିଲା ବାବାଙ୍କର ଶେଷ କଥା ଆପଣଙ୍କୁ? ବାବା ଠିକ୍ ଅଛୁ ତ ତୁ? ହଁ ଠିକ୍ ଅଛି, ମୁଁ ଠିକ୍ ଅଛି, ତୁ ଟେନସନ୍ ନେନି। ମାନେ ମାନେ ସେ କହିଲେ ଯେ ମୁଁ ଠିକ୍ ଅଛି, ତୁ ଟେନସନ୍ ନେନି, ତୁ ଠିକ୍ ଅଛି ତ? କାହିଁକିନା ୟା ପରେ ଯଦି କିଛି ହେଲା ତତେ ସମ୍ଭାଳିବା ପାଇଁ ପଡ଼ିବ ସବୁ ତ ନିଜକୁ। ଉପରେ ଆସିଯିବ। ଯୋଉଟା ପାଇଁ କି କହିଲି ନା ସେ ଯୋଉ ମତେ କିଛି ରେସ୍ପନ୍ସିବିଲିଟି ଦଉନଥିଲେ ମୁଁ ପୁରା ୱେୱାର୍ଡ ହେଇକି ବୁଲୁଥିଲି ସେ ଯୋଉ ଷ୍ଟ୍ରଗଲ୍ ଭିତରେ ନା ମତେ ବହୁତ କିଛି ଗୋଟେ ଜିନିଷ ଶିଖେଇ ଦେଲେ। ଏ ଯୋଉ ରେସ୍ପନ୍ସିବିଲିଟିଟା କାନ୍ଧ ଉପରେ କେମିତି ନେବି କେମିତି କ୍ୟାରି କରିବି ସେଗୁଡ଼ା ସବୁ ବି ବହୁତ କଥା ଶିଖେଇ ଗଲେ।